ଜଗତସିଂହପୁର ଝଙ୍କଡ଼ପୀଠରେ ରହିଛି ମା ସାରଳାଙ୍କ ମନ୍ଦିର। ଅଷ୍ଟମ ଶତାବ୍ଦୀରେ ଭୌମ୍ୟ ରାଜା ଏହାକୁ ନିର୍ମାଣ କରିଥିଲେ। ଓଡ଼ିଶାରେ ଥିବା ଅଷ୍ଟଦେବୀ ପୀଠ ମଧ୍ୟରେ ମା ସାରଳାଙ୍କର ରହିଛି ଅନନ୍ୟ ମହିମା। ବିଶ୍ୱାସ ରହିଛି ଯେ ମା ଦୁର୍ଗା ଓ ମା ସରସ୍ୱତୀଙ୍କ ମିଶ୍ରିତ ରୂପ ହେଉଛନ୍ତି ମା ସାରଳା ଠାକୁରାଣୀ। ତେବେ ଏହି ପୀଠର ଅନେକ ବିଶେଷତ୍ୱ ରହିଛି। ଏଠାରେ ଉଭୟ ବୈଷ୍ଣବ ଓ ଶାକ୍ତ ସଂସ୍କୃତିର ସମନ୍ୱୟ ଦେଖିବାକୁ ମିଳିଥାଏ। ଏହି ମନ୍ଦିରରେ ଉଭୟ ବେଲପତ୍ର ଓ ତୁଳସୀ ପତ୍ରକୁ ପୂଜାରେ ବ୍ୟବହାର କରାଯାଇଥାଏ, ଯାହା କେବଳ ଏହି ପୀଠରେ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ମାଆଙ୍କ ମୂର୍ତ୍ତି ଗଠନରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ମାଆଙ୍କ ହାତରେ ବାଣୀ ଓ ଘଣ୍ଟି ଶୋଭା ପାଇଥାଏ। କିମ୍ବଦନ୍ତୀ ଅନୁସାରେ ମାଆଙ୍କର ଆଶୀର୍ବାଦ ପାଇବା ପରେ ସାରଳା ଦାସ ମହାଭାରତ ରଚନା କରିଥିଲେ। ସେ ମହାଭାରତରେ ସାରଳାଙ୍କୁ ଦୁର୍ଗା, ଶ୍ରୀଚଣ୍ଡୀ, ଅମ୍ବିକା ଓ ଭବାନୀ ଆଦି ଅନେକ ନାମରେ ବର୍ଣ୍ଣନା କରିଛନ୍ତି। କଟକ ପାରାଦୀପ ରାସ୍ତାରେ ପଡ଼େ ସାରଳା ରୋଡ଼। ସେଠାରୁ ମାତ୍ର 5 କିଲୋମିଟର ଦୂରତାରେ ରହିଛି ମାଆଙ୍କ ମନ୍ଦିର। ସାରଳା ପୀଠ ପରେ ଆପଣ ଗୋରଖନାଥ ମନ୍ଦିର ଓ ପାରାଦୀପ ବନ୍ଦର ବୁଲି ଯାଇପାରିବେ। ଏସବୁ ଶକ୍ତିପୀଠ ମଧ୍ୟରେ ବୌଦ୍ଧର ଭୈରବୀ ମନ୍ଦିର, ମୟୂରଭଞ୍ଜର କିଚକେଶ୍ୱରୀ ମନ୍ଦିର, ଗଞ୍ଜାମର ମା କାଳିଜାଈ ମନ୍ଦିର, ପୁରୀରେ ମା ରାମଚଣ୍ଡୀ ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ଓ ସୁନ୍ଦରଗଡ଼ର ବେଦବ୍ୟାସ ମନ୍ଦିର ମଧ୍ୟ ବେଶ୍ ଜଣାଶୁଣା। ଏସବୁ ସ୍ଥାନକୁ ଯାଇ ଆପଣ ନିଜର ମନସ୍କାମନା ପୂର୍ଣ୍ଣ କରିପାରିବେ ଏବଂ ଶାକ୍ତ ପରମ୍ପରାର ମହାନୀୟତାକୁ ମଧ୍ୟ ବୁଝିପାରିବେ।